ଆଜିର ଏହି ଭିଡ଼ିଓକୁ ଆପଣମାନେ ନିଜ ରିସ୍କରେ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣଙ୍କ ରାତିର ନିଦ ହଜେଇ ଦେଇପାରେ। କିଛି ଦିନ ପୂର୍ବରୁ ମୁଁ ଗୁଗଲରେ ସର୍ଚ୍ଚ କରିଥିଲି ଯେ ପ୍ରତିଦିନ କେତେ ଜଣ ଲୋକ ପର୍ନ ଦେଖନ୍ତି, ଆଉ ଉତ୍ତର ଜାଣିସାରିବା ପରେ ମୁଁ ପୁରା ସକ୍ ହୋଇଗଲି, କାହିଁକି ନା ପ୍ରତିଦିନ 6 କୋଟିରୁ ବି ଅଧିକ ଲୋକ ପର୍ନୋଗ୍ରାଫିକ୍ ରିଲେଟେଡ୍ ସର୍ଚ୍ଚ କରିଥାନ୍ତି, ଯାହା ଗୁଗଲର ଟୋଟାଲ ସର୍ଚ୍ଚ କ୍ୟୁରିର 25% ଅଟେ। ମାନେ ପ୍ରତି 4 ଜଣରେ ଜଣେ ଏହି ପର୍ନ ରିଲେଟେଡ୍ ସର୍ଚ୍ଚ କରିଥାନ୍ତି। ଏକ ରିସର୍ଚ୍ଚ ଅନୁସାରେ ପ୍ରତି ସେକେଣ୍ଡରେ 28,258 ଜଣ ଲୋକ ପର୍ନ ଦେଖନ୍ତି, ଆଉ ପ୍ରତି ସେକେଣ୍ଡରେ ପ୍ରାୟ 2.5 ଲକ୍ଷ ଟଙ୍କା ଏହି ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହୋଇଥାଏ। ଆଉ ଆମେରିକାରେ ଯେତେ ବି ଲୋକ ପର୍ନ ଦେଖନ୍ତି, ସେମାନଙ୍କ ମଧ୍ୟରୁ 33% ମହିଳା ଅଟନ୍ତି। ଆମେ ପ୍ରତିଦିନ ଏଇଆ ଭାବିଥାଉ ଯେ ଆଜି ମୁଁ ପର୍ନ ଦେଖିବି ନାହିଁ, ମାଷ୍ଟରବେସନ୍ କରିବି ନାହିଁ, ଆଜିଠୁ ମୁଁ ମେଡିଟେସନ୍ କରିବି, ଏକ୍ସରସାଇଜ କରିବି ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବି। କିନ୍ତୁ ତଥାପି ଆମ ମନରେ ବାସ୍ନାର ନିଆଁ ଜଳି ଉଠେ ଆଉ ଆମେ ସେସବୁ ଭିଡ଼ିଓ ଦେଖିବାକୁ ଲାଗିଯାଉ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଏହି ଆଡିକ୍ସନରୁ ମୁକ୍ତି ପାଇବା କିପରି? ଏହାର ଉପାୟ ଆଜି ମୁଁ ଆପଣମାନଙ୍କୁ ବତାଇବି। ବାସ୍ ଖାଲି ଆପଣ ଭିଡ଼ିଓକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଧ୍ୟାନ ଦେଇ ଦେଖନ୍ତୁ ଆଉ ମୋ କଥାକୁ ଧ୍ୟାନ ସହକାରେ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଇଣ୍ଟରନେଟରେ ଆପଣମାନଙ୍କୁ ଏହାର ସମାଧାନର ବହୁତ ଡାଟା ମିଳିଯିବ। କିଏ କୁହେ ଯେ ଏ କାମ କର, ସେ କାମ କରନି, ତ ଆଉ କିଏ କୁହେ ଏହି ଜିନିଷ ଖାଅ, ସେଇ ଜିନିଷ ଖାଅନି। କିନ୍ତୁ ଏସବୁ ଆମ ଉପରେ ସେତେ ପ୍ରଭାବ ପକାଇ ନଥାଏ, ଆଉ ଯଦି ବି ପ୍ରଭାବ ପକାଇଥାଏ ତାହା ବହୁତ କମ୍ ସମୟ ପାଇଁ, କାହିଁକି ନା ଆମେ ସବୁବେଳେ ଏହି ଖରାପ ଆଡିକ୍ସନକୁ ତ୍ୟାଗ କରିବାକୁ ଚାହିଁଥାଉ। କିନ୍ତୁ ଏହି ଆଡିକ୍ସନ ଆମକୁ କ'ଣ ପାଇଁ ବନ୍ଦୀ ବନେଇ ରଖିଛି, ପ୍ରକୃତରେ ଏହାର ମୂଳ କାରଣଟା କ'ଣ, ଆମେ ଜାଣିବାକୁ ଚେଷ୍ଟା ହିଁ କରୁନାହୁଁ। ଇଂଲିଶରେ ଗୋଟେ ଢେଗ ଅଛି, "if you cantt convince them, just confuse them." ମାନେ ଯଦି ଆପଣ କାହାକୁ କନଭିନ୍ସ କରିପାରୁନାହାନ୍ତି, ତେବେ ତାଙ୍କୁ କନଫ୍ୟୁଜ୍ କରିଦିଅନ୍ତୁ। ଆଉ ଠିକ୍ ଏଇଆ ହିଁ ଆପଣମାନଙ୍କ ସହ କରାଯାଉଛି। ଇଣ୍ଟରନେଟରେ ଆପଣ ପର୍ନ ଆଡିକ୍ସନ ଆଉ ମାଷ୍ଟରବେସନରୁ କିପରି ମୁକ୍ତି ପାଇବେ ଅନେକ କଣ୍ଟେଣ୍ଟ ଦେଖିଥିବେ। ଏସବୁ ସହିତ ଆପଣ ଏହା ମଧ୍ୟ ଦେଖିଥିବେ ଯେ ମାଷ୍ଟରବେସନ ଏକ ନର୍ମାଲ ହାବିଟ ଅଟେ ଆଉ ଏହା ଆମ ଶରୀର ପାଇଁ ମଧ୍ୟ ଭଲ ଅଟେ। ମାଷ୍ଟରବେସନ କଲେ ଆମ ଶରୀର ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ। ଏସବୁ ଦେଖି ଆପଣ କେବେ ଡିସାଇଡ୍ କରିପାରନ୍ତି ନାହିଁ ଯେ ମାଷ୍ଟରବେସନ କରିବା ଉଚିତ କି ନାହିଁ। ଦେନ୍ ଆପଣ ସେହି କାମ କରିଥାନ୍ତି ଯାହା ଆପଣ ନ କରିବା ଉଚିତ। ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ପୁରା ଧ୍ୟାନର ସହ ରିମାଇଣ୍ଡ କରନ୍ତୁ ଯେ ଆପଣ ଏହା ପୂର୍ବରୁ କେବେ ବ୍ରହ୍ମଚର୍ଯ୍ୟ ମୋଟିଭେସନ ଭିଡ଼ିଓ ଦେଖିଥିଲେ। ହୁଏତ 2-3 ଦିନ ପୂର୍ବରୁ, ନହେଲେ ମ୍ୟାକ୍ସିମମ୍ 7 ଦିନ ପୂର୍ବରୁ ଦେଖିଥିବେ ଆଉ ଏହା ଡିସାଇଡ୍ କରିଥିବେ ଯେ ମୁଁ ଆଉ ମାଷ୍ଟରବେସନ କରିବିନି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ପୁଣି ସେସବୁ ଅଶ୍ଳୀଳ ଭିଡ଼ିଓ ଦେଖି ମାଷ୍ଟରବେସନ କରିଦେଇଥିବେ। ତେବେ ମାଷ୍ଟରବେସନ କରିବାର ଖ୍ୟାଲ ଆପଣଙ୍କ ମନରେ କେମିତି ଆସିଲା? ଯେତେବେଳେ ଆପଣ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ଚଲାଉଥିବା ବେଳେ କୌଣସି ଝିଅର ଖରାପ ଫଟୋ ଆପଣଙ୍କ ସାମ୍ନାକୁ ପଳେଇ ଆସିଥିବ, ନହେଲେ କୌଣସି ଖରାପ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଦେଖି ଦେଇଥିବେ, ଯୋଉଥିପାଇଁ ଆପଣଙ୍କ ମନରେ ଖରାପ ବିଚାର ସୃଷ୍ଟି ହୋଇଥିବ ଆଉ ଆପଣ ସଙ୍ଗେ ସଙ୍ଗେ ପର୍ନ ସାଇଟ୍ ଖୋଲି ପର୍ନ ଦେଖିଥିବେ ଆଉ ମାଷ୍ଟରବେସନ କରିଥିବେ। ଆଉ ମୁଁ 100% ଗ୍ୟାରେଣ୍ଟି ମାରିକି କହୁଛି, ଆପଣମାନଙ୍କ ଭିତରୁ ମ୍ୟାକ୍ସିମମ୍ ପିଲା ଠିକ୍ ଏଇ କଥାକୁ ଏକ୍ସପିରିଏନ୍ସ କରିଥିବେ। କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ଏପରି ଆପଣଙ୍କ ସହ କ'ଣ ପାଇଁ ଘଟିଲା? ଏହାର ଉତ୍ତର ମୁଁ ଆପଣଙ୍କୁ ଜଣାଇବି। ବାସ୍ ଖାଲି ଆପଣ ମୋ କଥାକୁ ପୁରା ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣ ମୋ କଥାର ପ୍ରକୃତ ଗଭୀରତାକୁ ବୁଝିଯିବେ, ତେବେ ଏହି ଆଡିକ୍ସନ ଆପଣଙ୍କୁ ଜୀବନରେ କେବେ ବି ବନ୍ଦୀ ବନେଇ ପାରିବ ନାହିଁ। ତେବେ ମନୋବିଜ୍ଞାନ ଦୁନିଆର ଗୋଟେ ନିୟମ ହେଉଛି, ଯେଉଁ କାମକୁ ଆପଣ ବାରମ୍ବାର କରନ୍ତି, ତାହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯାଏ, ସେ କାମକୁ ଆପଣ ଜାଣିଶୁଣି କରୁଥାନ୍ତୁ କିମ୍ବା ଅଜାଣତରେ। ମାଷ୍ଟରବେସନର କାହାଣୀ ବି ଠିକ୍ ଏହିପରି। ଆପଣଙ୍କ ମନ ଆଉ ଆପଣଙ୍କ ଶରୀରକୁ ଏହାର ଅଭ୍ୟାସ ଲାଗିଯାଇଛି, ଆଉ ଏହି ଅଭ୍ୟାସରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ନିଜ ନୀତିଦିନିଆ ରୁଟିନକୁ ଚେଞ୍ଜ କରିବାକୁ ପଡ଼ିବ, ନା କି ମାଷ୍ଟରବେସନର ଇଚ୍ଛାକୁ ଦାବିବାକୁ ପଡ଼ିବ। କାହିଁକି ନା ଆମେ ଯେଉଁ ଇଚ୍ଛାକୁ ଅଧିକ ଦାବିବାକୁ ଚେଷ୍ଟା କରୁ, ସେହି ଇଚ୍ଛା ହିଁ ଆମ ଉପରେ ଅଧିକ ପ୍ରଭାବ ପକାଇଥାଏ। ଆଉ ଏହା ମୁଁ କହୁନି, ବରଂ ସାଇନ୍ସ କହୁଛି। ଆମେ ଯେତେ ବି ମାଷ୍ଟରବେସନ ମାଷ୍ଟରବେସନ୍ ନ କରିବାକୁ ଚେଷ୍ଟା କରିବା, ଆମ ମନ ସେହି କାମ କରିବାକୁ ସେତେ ଆକର୍ଷିତ ହେବ। ତେଣୁକରି ଆପଣଙ୍କୁ ନିଜ ନୀତିଦିନିଆ ରୁଟିନ୍ ଚେଞ୍ଜ କରିବାକୁ ପଡ଼ିବ ଆଉ ଆପଣଙ୍କ ମନରେ ଆସୁଥିବା ଖରାପ ବିଚାରକୁ ଭଲ ବିଚାରରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଏହା ଭାବନ୍ତୁ ଯେ ଆପଣଙ୍କ ଜୀବନରେ ସବୁଠାରୁ ଜରୁରୀ କିଏ, ଯେପରିକି ଆପଣଙ୍କ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଆଉ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି ତେବେ ଆପଣଙ୍କ କ୍ୟାରିୟର। ଆପଣ ନିଜ ଲାଇଫର ଗୋଲ ବିଷୟରେ ଭାବନ୍ତୁ। ଏକ୍ସରସାଇଜ କରି ନିଜ ଶରୀରକୁ ପାୱାରଫୁଲ ବନାନ୍ତୁ। ସକାଳୁ ଉଠି ଯେମିତି ହେଲେ ବି ମିନିମମ୍ 10 ମିନିଟ୍ ମେଡିଟେସନ କରନ୍ତୁ। ତ ଏହିପରି ଭାବରେ ଆପଣ ନିଜ ସମୟକୁ ଅଧିକରୁ ଅଧିକ ଭଲ କାମରେ ବ୍ୟୟ କରନ୍ତୁ ଆଉ ସବୁବେଳେ ନିଜ କାମରେ ମାଇଣ୍ଡକୁ ବ୍ୟସ୍ତ ରଖନ୍ତୁ। ଆପଣ ଯେତେ ବ୍ୟସ୍ତ ହୋଇ ନିଜ ଉପରେ ଆଉ ନିଜ କ୍ୟାରିୟର ଉପରେ କାମ କରିବେ, ଧୀରେ ଧୀରେ ଆପଣଙ୍କ ମନରେ ଖରାପ ବିଚାର ଆସିବା ବନ୍ଦ ହୋଇଯିବ। ଆପଣଙ୍କୁ ଖରାପ କଥା ଭାବିବା ପାଇଁ ସମୟ ହିଁ ମିଳିବନି। ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହେଉନାହିଁ, ତେବେ ଥରୁଟିଏ ମୁଁ ଯାହା କହିଲି ତାକୁ କରିକି ଦେଖନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କ ଜୀବନ କିପରି ପରିବର୍ତ୍ତନ ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ତ କୌଣସି କ୍ଷତି ହେବନି, କିନ୍ତୁ ମୋତେ ଏପରି ଆହୁରି ମୋଟିଭେସନାଲ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ।